ଆଖିର ନଈରେ କୂଳ ଲଙ୍ଘୁଛି ଲୁହ, ସଂଗ୍ରହ କଲେ ହୁଏତ କମ୍ ପଡ଼ିଯିବ ସମୁଦ୍ର। ଜଣଙ୍କ ପଛେ ପଛେ ଯେମିତି ଦୌଡ଼ୁଛି ସାରା ଦୁନିଆ। ସମସ୍ତଙ୍କ ମନରେ ଗୋଟାଏ କଥା, ଏ ସମୟ ଅଟକି ଯାଆନ୍ତାନି, ଆଉ ଟିକେ ରହିଯାଆନ୍ତେନି ସାର୍, ପୁଣି ଥରେ ସ୍କୁଲ ବାରଣ୍ଡାରେ ପହରନ୍ତା ସେଇ ଆଖି। ସାର୍ଙ୍କୁ ଦେଖିଦେଲେ ଖଣ୍ଡେ ଦୂରରୁ ଦୌଡ଼ି ଯାଆନ୍ତି ପିଲା। ହେଲେ ସବୁକିଛି ଓଲଟ ପାଲଟ କରିଦେଉଛି ଶୋଭାଯାତ୍ରା। ସବୁ ଶୋଭାଯାତ୍ରାରେ ଖୁସି ନଥାଏ ନା। ଏ ଶୋଭାଯାତ୍ରା କୌଣସି ବିବାହ କି ବ୍ରତଘରର ନୁହେଁ। ଏ ଶୋଭାଯାତ୍ରା ମଣିଷ ରୂପରେ ଥିବା ଦେବତାଙ୍କ ଶୋଭାଯାତ୍ରା, ମଣିଷ ଗଢ଼ୁଥିବା ବିଶ୍ୱକର୍ମାଙ୍କ ବିଦାୟ ଯାତ୍ରା। ଯେଉଁ ଶୋଭାଯାତ୍ରା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ହୁଏତ ବିଶ୍ୱାସ କରିନପାରନ୍ତି ଯେ ଏହିସବୁ ଆୟୋଜନ ଜଣେ ଶିକ୍ଷକଙ୍କୁ ବିଦାୟ ଦେବାକୁ ଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ନାରାୟଣ ଉଚ୍ଚ ବିଦ୍ୟାଳୟ ଛତ୍ରଙ୍ଗର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଆଚାର୍ଯ୍ୟ ବିଦାୟ ନେଉଛନ୍ତି। 1992 ମସିହାଠାରୁ ଆରମ୍ଭ କରି ଦୀର୍ଘ 36 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ଏ ଶିକ୍ଷକ ଏ ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ସେ କେବଳ ସଂସ୍କୃତ ପଢ଼ାନ୍ତି ତାହା ନୁହେଁ, ବରଂ ସଂସ୍କାର, କର୍ତ୍ତବ୍ୟ, ସମୟ, ସାମାଜିକ, ଆଧ୍ୟାତ୍ମିକ ଓ ସମର୍ପଣ ଏହି ସବୁର ମୂଲ୍ୟ ଏବଂ ଗୁରୁତ୍ୱ ଶିଖାଇ ପିଲାଙ୍କୁ ଗଢ଼ି ତୋଳନ୍ତି। ସେ ଜଣେ ସରଳ, ନିଷ୍କପଟ, ମିଷ୍ଟଭାଷୀ ଓ ସଚ୍ଚୋଟ ବ୍ୟକ୍ତି ଭାବରେ ତାଙ୍କୁ ଏଠାକାର ଲୋକମାନେ ଓ ପିଲାମାନେ ଭଲ ପାଇଥାନ୍ତି। ଏ ହେଉଛି ତାଙ୍କ ବିଦାୟକାଳୀନ ଶୋଭାଯାତ୍ରା ଓ ବିଦାୟକାଳୀନ ପରିବେଶ। ସେଥିପାଇଁ ତାଙ୍କୁ ବିଦାୟ ଦେବା ପାଇଁ କରାଯାଇଥିଲା ଏହିସବୁ ଆୟୋଜନ। ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ ନିଜ ଗ୍ରାମରୁ ସଂସ୍କୃତ ଶିକ୍ଷକ ନିରଞ୍ଜନ ଆଚାର୍ଯ୍ୟ ସାର୍ଙ୍କ ଗ୍ରାମ ସୁଦୂର ବାଲେଶ୍ୱର ପର୍ଯ୍ୟନ୍ତ ଯାଇ ତାଙ୍କ ଘରେ ଛାଡ଼ିଥିଲେ। ସାର୍ଙ୍କ ଗ୍ରାମରେ ମଧ୍ୟ ଏହିପରି ଶୋଭାଯାତ୍ରା ଦେଖି ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଅନେକ ଶିକ୍ଷକ ଦେଖିଥିବେ, କିନ୍ତୁ ଏମିତି ଜଣେ ଆଦର୍ଶ ଶିକ୍ଷକଙ୍କୁ ଆପଣ କମ୍ ଦେଖିଥିବେ, ଯେ ନିରବଚ୍ଛିନ୍ନ ଭାବରେ ଦୀର୍ଘ ବର୍ଷ ଧରି ଶହ ଶହ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିଲେ, କିନ୍ତୁ କେବେ ମଧ୍ୟ ନିଜ ପାଇଁ କିଛି କରିନଥିଲେ। ଏମିତି ଶିକ୍ଷକଙ୍କୁ 100 ପ୍ରଣାମ।